ଏଭ୍ରିୱାନ୍ କେନ୍ତା ଅଛନ୍ ସବେ ୱେଲକମ୍ କରୁଛେ ଆପଣମାନଙ୍କେ ଗୋଟେ ନୂଆ ବ୍ଲଗ୍ କି। ତ ଆଜି କେନେ ଯିମା ଦା? ଆଜି ଯିମା ଆମେ ଭୋଜି ଖାଇ। କାଁ ଭୋଜି? ହନୁମାନ ଜୟନ୍ତୀ ଲାଗି ଗୋଟେ ପ୍ରସାଦ ବଟା ହଉଛେ। ଆଜିକା ଅମ୍ବେଦକର ଜୟନ୍ତୀ ବି ଅଛେ କାଁ ଯେ। ହଁ ତ ଫିଲହାଲ ଭାବୁଛୁ ଏନେକେ ବି ଯିମୁ। ତ ବ୍ଲଗ୍ ସାଙ୍ଗେ ଯୋଡ଼ି ରୁହ ଆଉ ଯେନ୍ ବି ଡକ୍ଟର ଅମ୍ବେଦକରକେ ଦିଲ୍ରୁ ସାଇଛ ତ ଯେ ବି ବୋଲିଦେବ କମେଣ୍ଟରେ। ତ ବ୍ଲଗ୍ ସାଙ୍ଗେ ଯୋଡ଼ି ରୁହ ଦେଖୁଛେ ଆଗକେ ଯେ ଗାଦି ଗୁଦା କର ଫିଲହାଲ ଗାଧବା କାଜି ରେଡ଼ି ଅଛେ। ଗାଧବାକେ ଯାଉଛେ ଗାଦିକରେ ଆଇଲା ପରେ ରେଡ଼ି ରହି କରି ଯିମୁ ପ୍ରସାଦ ଖାଇବାର ଲାଗି। ମୋର ଚେହେରା ଦେଖୁଛନ୍ ଭାଇ ମାନେ ସବୁବେଳେ ବ୍ଲଗ୍ ତ ମୁଁ ସବୁବେଳେ ତାଙ୍କର ସାଙ୍ଗ ଅଛେ ନା ତ ଦେଖିପାରୁଥିବେ। ଏଇଟା ଆମର ଭାଇର ଘର, ଏଇଟା ଦେଖିପାରୁଥିବେ ଆମର ତଲପଡ଼ା ଆର ଅଛେ ଉପର ପଡ଼ା ଉପରେ। ତ ସେଟା ଆଗର ବ୍ଲକ୍ ଟି ଦେଖେଇମା, ଏବେ ଚାଲ ରହୁଛୁ ନା। ତ ଗାଇସ୍ ସେଟା ଆମେ ଗାଦା ଗୁଦି କଲୁ ଆର ବାହାରିଲୁ ନା ଭୋଜି ଖାଇବା କାଜି ଆଉ ଆଦି ପୁରା ଖାଇମି ବୋଲି ବେଶୀ ତ ଆସ ଅଛେ ଭାଇ, ଖରାର ଲାଗି କଲବଲ ଲାଗି ଯାଉଛେ। ତ ଇ ଆଦି ଏକ୍ସିଆ ଭୋଜି ମନ୍ଦିର ପ୍ରତିଷ୍ଠା ଆରୁ ଏଇନା ପୂଜା ଚାଲିଛେ ଆରୁ ଇଆଡ଼େ ଭୋଜି ଷ୍ଟାର୍ଟ ହେଇଗଲା ନା, ଭୋଜି ଖାଇବା କାଜି ଅଧା ଲଗଉଛନ୍ ଆର ଏଇନା ଲସି ବି ମିଳୁଛେ। ପିଲାମାନେ ସବୁ ଯାଉଛନ୍ ଛୋଟ ଛୋଟ ପିଲାମାନେ ଲସି ପିଇବା କାଜି ପଣା ପାନି ଆଉ ଆମେ ବି ଏଇଟା ପୂଜା ପୂଜି କଲୁ ଆରୁ ମନ୍ଦିରରୁ ହାରିଲୁ। ଗାଇସ୍ ସେଇଟା ଆମେ ଭୋଜି ଭୁଜା ଖାଇଲୁ ଆର ଏଇଟା ଯାଉଛୁନ ଆରୁ ବ୍ଲଗ୍ ଭଲ ଲାଗିଲା ବେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଜେ ମା ଠାକୁରାଣୀ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶ୍ମା। ତ ଆଦି କାଣା କହିବ ଗାଦି? ତ ବ୍ଲଗ୍ ସାଙ୍ଗେ ଯୋଡ଼ିର ତ ଏ ବ୍ଲଗ୍ରେ ଏତିକି ଥିଲା। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶ୍ମା। ତ ଜେ ମା ଠାକୁରାଣୀ ଚାଲ ବାଏ ବାଏ।